ପୁରୁଣା ଭୁବନେଶ୍ୱରର ବଶିଷ୍ଠ ନଗରରେ ରହନ୍ତି ଏହି ବିଶିଷ୍ଟ ଚିତ୍ରଶିଳ୍ପୀ ବିବେକିନୀ ଦାସ। ବିବେକିନୀ ସର୍ବଦା ବୁଡ଼ି ରହିଥାନ୍ତି ନୂଆ ନୂଆ ସର୍ଜନରେ। ପ୍ରକୃତି ଆଉ ପରିବେଶକୁ ଦେଖି ସେ ଆଙ୍କନ୍ତି ନାନା ପ୍ରକାରର ଚିତ୍ର। ରଙ୍ଗ ଆଉ ତୁଳିରେ କାନଭାସ ଉପରେ ନାନା ପ୍ରକାରର ପ୍ରକୃତି, ଦେବଦେବୀଙ୍କ ବିଗ୍ରହ, ଧ୍ୟାନମଗ୍ନ ବୁଦ୍ଧ, ଆଦିବାସୀ କଳା, ରାଶିଚକ୍ର ଓ ଗୋଧୂଳି ଲଗ୍ନରେ କ୍ଷେତରୁ ଫେରୁଥିବା କୃଷକ ପରିବାରର ଚିତ୍ରକୁ ସେ ଦେଇଛନ୍ତି ଜୀବନ। ବିକେ ଆର୍ଟ ଆଣ୍ଡ କ୍ରାଫ୍ଟରୁ ଫାଇନ୍ ଆର୍ଟରେ ସ୍ନାତକ କରିଥିବା ବିବେକିନୀଙ୍କ କଳାକୃତି ବାହାରକୁ ଯାଏ, ପ୍ରଦର୍ଶନୀରେ ଭାଗ ନିଏ ବୋଲି କହନ୍ତି ତାଙ୍କର ନଣନ୍ଦ ମୋନାଲିସା ଦାସ। ମୋନାଲିସା କହନ୍ତି ସରକାରୀ ପ୍ରୋତ୍ସାହନ ମିଳିଲେ ସେ ସ୍ୱାବଲମ୍ବୀ ହୋଇପାରନ୍ତେ ଓ ଟିକେ ଆଗକୁ ବଢ଼ିପାରନ୍ତେ। ସିଏ ବହୁତ ପ୍ରକାର ଚିତ୍ର ପ୍ରଦର୍ଶନୀ କରନ୍ତି, ଯେପରିକି ଆପଣ ଦେଖୁଛନ୍ତି ଏଠି ବୁଦ୍ଧ ଚିତ୍ର କାନ୍ଥରେ ଆଙ୍କିଛନ୍ତି, ବିଭିନ୍ନ ପ୍ରକାର ମାଠିଆରେ ଚିତ୍ର ମଧ୍ୟ କରନ୍ତି, ଲୁଗାରେ ବି ବିଭିନ୍ନ ପ୍ରକାର ଚିତ୍ର ପ୍ରଦର୍ଶନୀ କରନ୍ତି, ଆଉ ତାଙ୍କର ସବୁ ଜିନିଷ ବାହାରକୁ ବି ଯାଏ। ବିଭିନ୍ନ ପ୍ରକାର ଏକ୍ଜିବିସନରେ ମଧ୍ୟ ଆପଣମାନେ ଦେଖିଥିବେ ତାଙ୍କର ଚିତ୍ରଗୁଡ଼ିକ ପଡ଼ିଥିବ। ଆଉ ସିଏ ବହୁତ ଧୈର୍ଯ୍ୟର ସହିତ ଏସବୁ କାମକୁ କରନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ନୀଳ, ଧଳା ଓ ଅନ୍ୟାନ୍ୟ ରଙ୍ଗ ନେଇ ମାଠିଆକୁ ଚିତ୍ରିତ କରାଇବାରେ ଲାଗିଛନ୍ତି ବିବେକିନୀ। ଘରର ଆଭ୍ୟନ୍ତରୀଣ ସାଜସଜ୍ଜାରେ ଏହାର ଅଧିକ ଆବଶ୍ୟକତା ରହିଛି, ଏଥିପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିବା ବେଳେ ଅସୀମ ଧୈର୍ଯ୍ୟ ପ୍ରଦର୍ଶିତ କରିଛନ୍ତି ଶିଳ୍ପୀ ବିବେକିନୀ ଦାସ। ମାଠିଆରେ ଆକର୍ଷଣୀୟ ଚିତ୍ରକଳା ସାଙ୍ଗକୁ ପଟ୍ଟଚିତ୍ର, ପେନ୍ସିଲ ଆର୍ଟ ଓ ଶାଢ଼ୀ ଉପରେ ଚିତ୍ରିତ କପଡ଼ା ସିଲେଇ ତାଙ୍କର ବିଶେଷ ଦକ୍ଷତାକୁ ସାମ୍ନାକୁ ଆଣିଛି। ନିଜର ସାମର୍ଥ୍ୟ ଓ ଦକ୍ଷତାକୁ ସେ ସିନା ଶବ୍ଦରେ କହିପାରୁନାହାନ୍ତି, ହେଲେ ତାଙ୍କର ଆଙ୍ଗୁଳି ସୃଷ୍ଟି କରିଛି ବିସ୍ମୟ। ତାଙ୍କ କୁନିଚ୍ଛ ସମୃଦ୍ଧି ମାମାର ଏଭଳି କଳାକୁ ଟିକେ ଟିକେ ଶିଖୁଥିବା କହିଥିବା ବେଳେ ନୂଆ ନୂଆ କଲମ ଧରୁଥିବା ପୁତୁରା ବିଘ୍ନେଶ ପିଉସୀଙ୍କ କଳାକୁ ଦେଖି ବେଶ ଖୁସି ଅନୁଭବ କରୁଥିବା କହନ୍ତି। ମୋ ମାମା ଚିତ୍ର କରନ୍ତି ଆଉ ୱାଲ୍ ପେଣ୍ଟିଂ କରନ୍ତି, ଆଉ ୱେଷ୍ଟ ଜିନିଷ ଆମେ ଯେଉଁ ଫୋପାଡ଼ି ଦେଉ ସେଇଟାକୁ ସେଇଟାରେ ବହୁତ ସାରା ପେଣ୍ଟିଂ କରନ୍ତି, ଆଉ ବହୁତ ସୁନ୍ଦର ଲାଗେ ତାଙ୍କ ପେଣ୍ଟିଂ। ମୁଁ ଟିକେ ଟ୍ରାଏ କରୁଛି ଶିଖିବା ପାଇଁ, ବଟ୍ ହେଲେ ଟାଇମ୍ ହେଲେ କରିପାରିବି। ଆଉ ୱାଲ୍ ପେଣ୍ଟିଂ ଆଉ ଚାନ୍ଦୁଆ କେମିତି ଲାଗେ? ମୋତେ ଭଲ ଲାଗେ। ମୁଁ ସେତେବେଳେ ଗାମୁସା ହଉ ମେଠା ହଉ ଫଟୋ ସେତ ସାରା ସେତ ହଉ ସେତୁଆ ହଉ। ଚିତ୍ରକଳା ଜରିଆରେ ନିଜର ଭାବ ଆଉ ଆବେଗକୁ ପରିପ୍ରକାଶ କରିବାର ଦକ୍ଷତା ବିବେକିନୀଙ୍କ ପ୍ରତିଟି କଳାକୃତିରେ ଦେଖିବାକୁ ମିଳିଥାଏ। ଏଗୁଡ଼ିକର ପ୍ରସାର ଦିଗରେ ସହାୟତା ମିଳିଲେ କଳା ଓ ଶିଳ୍ପୀ ଉଭୟଙ୍କ ବିକାଶ ହୋଇପାରନ୍ତା। ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।